ପୌର ପରିଷଦ ନିର୍ବାଚନ ନବରଙ୍ଗପୁରରେ 69.45% ଉମରକୋଟରେ 72% ମତଦାନ। ନବରଙ୍ଗପୁର ପୌର ପରିଷଦ ନିର୍ବାଚନରେ ମୋଟ 69.45% ମତଦାନ ହୋଇଛି। ଏହି ପୌର ପରିଷଦର 17 ୱାର୍ଡର 29 ବୁଥରେ ମତଦାନ କରାଯାଇଥିଲା। ସମସ୍ତ ବୁଥରେ ପୂର୍ବାହ୍ନ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ପୌରାଞ୍ଚଳରେ ଥିବା 24,785 ଭୋଟରଙ୍କ ମଧ୍ୟରୁ ମୋଟ 17,213 ଜଣ ଭୋଟର ଭୋଟ ଦେଇଥିଲେ, ଯାହାକି 69.45% ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ଚାଉରିଆଗୁଡ଼ା, ଗାନ୍ଧୀନଗର, ସେନାପତି ସାହି, ଦଶରାପଦା ଓ ଗାଦବାଗୁଡ଼ା ବୁଥ୍ଗୁଡ଼ିକରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଭିଡ଼ ରହିଥିଲା। ତେବେ ସମସ୍ତ ଇଭିଏମ୍ ମେସିନ୍ଗୁଡ଼ିକ ସ୍ଥାନୀୟ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ନିର୍ବାଚନ ପ୍ରକ୍ରିୟା ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ସେହିପରି ଉମରକୋଟ ପୌର ପରିଷଦର 14 ୱାର୍ଡ ପାଇଁ 27 ବୁଥରେ ମତଦାନ ହୋଇଛି। ମୋଟ 23,718 ଭୋଟରଙ୍କ ମଧ୍ୟରୁ 17,056 ଜଣ ଭୋଟ ଦେଇଛନ୍ତି, ଯାହାକି 72% ହୋଇଛି। ତେବେ 14 ନମ୍ବର ବୁଥରେ ଇଭିଏମ୍ ଅସୁବିଧା ନେଇ ବିବାଦ ଦେଖାଦେବା ସହିତ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଏହି ବୁଥରେ ଭୋଟ ଗ୍ରହଣ ବନ୍ଦ କରାଯାଇଥିବା ବେଳେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ସମସ୍ତ 26 ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଥିବା ବେଳେ ସମସ୍ତ ଇଭିଏମ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ସମସ୍ତ ଆସନ୍ତା 28 ତାରିଖ ଶନିବାର ଦିନ ନବରଙ୍ଗପୁର ଓ ଉମରକୋଟରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ।